ସମସ୍ତଙ୍କ ମନରେ ସେହି ଉତ୍ସାହ, ସମସ୍ତଙ୍କ ମନରେ ସେହି ଉଦ୍ଦୀପନା ଯେ ଜଗନ୍ନାଥଙ୍କୁ ଦେଖିବୁ, ଏବଂ ଯେଉଁମାନେ ଯାଇପାରନ୍ତି ନାହିଁ ଏଇଠି ହିଁ ବଡ଼ଦାଣ୍ଡରେ ପତିତ ପାବନକୁ ଦେଖିକି ନିଜର ମନସ୍କାମନା ପାଇଁକି ପ୍ରାର୍ଥନା କରନ୍ତି, ଏବଂ ବୃଦ୍ଧ କୁହନ୍ତୁ, ଅଶୌଚ ନାରୀ କୁହନ୍ତୁ, ଦିବ୍ୟାଙ୍ଗ କୁହନ୍ତୁ, ସମସ୍ତଙ୍କର ଏହି ପତିତ ପାବନଙ୍କର ଦର୍ଶନ କରିକି ଯେଉଁ ମନସ୍କାମନା ପୂରଣ କରିବାର ଆମେ ସମୟକ୍ରମେ ଦେଖି ଆସିଛେ। ଇଏ ହେଉଛି ଚିତ୍ର ବଡ଼ଦାଣ୍ଡର, ଯେଉଁଠି ମାଆମାନେ, ମାଉସୀମାନେ, ଭାଇମାନେ, ଯେଉଁମାନେ ବି ଛୁଟି ଆସିଛନ୍ତି, ଶ୍ରଦ୍ଧାଳୁମାନେ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଯେ ମହାପ୍ରଭୁଙ୍କୁ କେମିତି ଦେଖିବ। ଆଉ ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ଏଇଠି ହିଁ ଦେଖିବେ, ଏବଂ ଆମ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆମେ ଯେହେତୁ ପତିତ ପାବନ ଆଳତୀ ଦେଖେଇବା, ତାକୁ ମଧ୍ୟ ଦର୍ଶନ କରିବେ, ଶ୍ରବଣ କରିବେ। ଏବଂ ଆମେ ଏଠୁ ପ୍ରତିକ୍ରିୟା କିଛି ନେବାକୁ ଚାହିଁବା ଯେଉଁ ମାଉସୀମାନେ ଏଠି ଅଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କଲେଣି? ମହାପ୍ରଭୁ ଦର୍ଶନରେ ପତିତ ପା ଦର୍ଶନ କରିକି ଆନନ୍ଦ। ଭିତରକୁ ଯାଇପାରିଲେନି? ନାଇଁ, ଯାଇପାରୁନି। କ'ଣ ମାଗିଲେ ଏଠି? ମା, କ'ଣ ମାଗିବୁ? ଆମକୁ ଯାହା ଏମିତି ଭଲରେ ନିଅନ୍ତୁ, ଆମକୁ କିଛି ଦରକାର ନାହିଁ। କ'ଣ ଭଗବାନଙ୍କୁ ଯେଉଁ ଦର୍ଶନ କରୁଛୁ ଆମକୁ ସେତିକି ଆଜ୍ଞା। କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି? ମା, ମହାପ୍ରଭୁଙ୍କୁ ଦର୍ଶନ କଲେଣି? ହଁ ଆଜ୍ଞା, ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆମେ ହବିଷ ପାଲି ଆଉ ଏଇଠି ଆସିକରି ମାସେ ରହିଛୁ, ଆମେ ଏଇଠି ଆସିକରି ମାସେ ରହିଛୁ, ଆଉ ଆମେ ଦର୍ଶନ କରୁଛୁ। ସକାଳୁ ଆସୁଛୁ ପତିତ ପାବନର ଆଳତୀ ଦେଖୁଛୁ, ଆଉ ପୁଣି ଯାଉଛୁ ଘରକୁ। ଘରରେ ବାଲୁକା ପୂଜା କରି, ପୁଣି ବାଲୁକା ପୂଜା କରିକରି ଆମେ ଖାଇଲେ ଖାଇବୁ ଚା ଚୁଇ ଟିକେ, ନହେଲେ ନାହିଁ। ତା ପଛେ ଆମେ ଲାଇନ୍ ଲାଗିକରି ଆସିକରି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। କମଳା ଚତୁର୍ଥା ବିଗ୍ରହଙ୍କୁ ଦେଖନ୍ତି ରତ୍ନ ବେଦୀରେ, କେମିତି ଭିତରୁ କ'ଣ କରିବୁ? କିଛି ତ କହିପାରୁନି ସେ ଭଗବାନଙ୍କୁ, ଆଖିରୁ ଖାଲି ଦର ଦର ପାଣି ବହେ। ହେ ପ୍ରଭୁ, ମୁଁ ବର୍ଷକ ଥରେ ସବୁ ବର୍ଷ ଆସୁଛି ଏଇଠି ରହୁଛି। ମୁଁ ଏକା ପଲି ଆଉଛି ସୁନ୍ଦରଗଡ଼ରୁ, ମୁଁ ଏକା ପଲି ଆଉଛି ରେଲ ଷ୍ଟେସନରେ ବସିକରି। ମୁଁ ସୁନ୍ଦରଗଡ଼ରୁ ମୁଁ ତୁମ ଏଇ ରେଲ ଷ୍ଟେସନରୁ ପୁଣି ମୁଁ ଏଇଠିକୁ ଏକଲା ଆସିକରି ମୁଁ ଏଇଠି ଯାହା ପାଖରେ ହେଲେ ରହିଯାଉଛି। ଆଉ ମୁଁ ତାଙ୍କର ହଁ ଚାଲିଛି ଆଉ ଭଗବାନ, ମୁଁ ସବୁ ବର୍ଷ ଆସୁଛି, ମୁଁ ହବିଷ କରିକରି ଯାଉଛି। ଜୟ ଜଗନ୍ନାଥ, ମୁଁ କ'ଣ କରିବି? ଆଉ ମୋର ସବୁ ଅଛି ମୋ ପାଖରେ, କିନ୍ତୁ ଜଗନ୍ନାଥକୁ ମୁଁ ଛାଡ଼ି ପାରୁନାହିଁ। ଏ ଜଗନ୍ନାଥ ସ୍ୱାମୀ, ଏଇ ଭାବର ଲୁହ, ଏଇଟା ଭାବର ଲୁହ ଜଗନ୍ନାଥ ସ୍ୱାମୀ। ଭବ କର ଭବ ଶ୍ରୀକୃଷ୍ଣ ଗୋବିନ୍ଦ, ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରୀ ମଧୁକେଟ ଭାରି, ଗୋବିନ୍ଦ ଗୋପାଳ ମୁକୁନ୍ଦରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷେ, ତୁମେ ବୋ ମାତାଶ୍ଚ ପିତା ତମେ ବୋ, ତମେ ବୋ ବନ୍ଧୁଶ୍ଚ ସଖା ତମେ ବୋ, ତମେ ବୋ ବିଦ୍ୟା ଦ୍ରବ୍ୟମ ତୁମେ ବୋ, ତମେ ବୋ ସର୍ବ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ଜଗନ୍ନାଥ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ଭଲଭଦ୍ର, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ସୁଭଦ୍ରାୟ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ସୁଦର୍ଶନାୟ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀମଧୁସୂଦନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାହାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ, ମୁନିତି ଭଜିବି ଯେଉଁ ମୁକତି ଭାଜନ, ରାହାସର ଧୂଲି ଅଙ୍ଗେ କରିବି ଲେପନ, କୁଞ୍ଜେ କୁଞ୍ଜେ ତରୁମୂଳେ କରିବି ଶୟନ, ରାଧାକୃଷ୍ଣ ଭିନ୍ନା ଭିନ୍ନ ନୁହେଁ କୁଞ୍ଜବନ, କହେ ସାଲ ବେଗହୀନ ଜାତିରେ ଯୌବନ। ଅଦ୍ଭୁତ ସେ ଆନନ୍ଦ, ଅଦ୍ଭୁତ ସେ ଉତ୍ସାହ, ଏବଂ ମହାପ୍ରଭୁଙ୍କର ଏଇ ଦିବ୍ୟ ଆଳତୀ ଦେଖିବାକୁ ଯେଉଁ ଭକ୍ତ ମନରେ ଯେଉଁ ଅକୁଣ୍ଠ ଉତ୍ସାହ ରହିଥାଏ, ତାହାର ଇଏ ପ୍ରତିଫଳନ ଯେଉଁ ଗୀତ ଆମେ ଶୁଣୁଛେ, ଯେଉଁ ସଙ୍ଗୀତ ଆମେ ଶୁଣୁଛେ, ଯେଉଁ ସଂକୀର୍ତ୍ତନ, ଯେଉଁ ଭଜନ, ଏବଂ ଯାହାର ଯାହାଙ୍କ ନାମରେ ଇଏ ବଡ଼ଦାଣ୍ଡ ଉଠୁଛି ପଡ଼ୁଛି, ଏ ବଡ଼ଦାଣ୍ଡର ଛାତି ଦୁଲୁକି ପଡ଼ୁଛି, ଏବଂ ଶ୍ରୀକ୍ଷେତ୍ର ଯାହାଙ୍କ ପାଇଁ ଚଳଚଞ୍ଚଳ, ଏବଂ ଭକ୍ତ ଏବଂ ଭଗବାନଙ୍କର ଇଏ ଯେଉଁ ନିବିଡ଼ ସମ୍ପର୍କ,
भक्तटीए भगवान को देखा आसी थाए भगवान भी अनेक बस था केमती भक्त दर्शन कर दर्शन दवा को बेग्र ये हूँ अनन्य भक्त एवं भगवान संपर्क एवं ये जो पतित पावन मंगल आरती जो मैंने मंगल आरती भितर देखिपारि नथा जेमती भाव में रत्नवेदी में चतुर्धा विग्रह को मंगल आरती कराई था पतित पावन को मंगल आरती कराए जो कथा कहुई जेते बड़े अशौच नारी टीए कहतु वृद्ध टीए कहतु बा दिव्यांग टीए कहतु जिते बड़े महाप्रभु पाखक जापे ना कौन भी कारणवशत से यही दर्शन करार अनेक कालरु देखि आसुचू।